କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ପଞ୍ଚାୟତ ମଠସାହି ଗ୍ରାମର ଦିବ୍ୟାଙ୍ଗ ଭାରତୀ ଦାସଙ୍କୁ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ହ୍ୱିଲ୍ ଚେୟାର ପ୍ରଦାନ କଲେ ସମାଜସେବୀ ଖଗେଶ୍ୱର ସ୍ୱାଇଁ। ସୂଚନା ଅନୁଯାୟୀ, ଧୁମାତ ପଞ୍ଚାୟତ ମଠସାହି ଗ୍ରାମର ଭାରତୀ ଦାସ ଏକ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ଘର ଭିତରେ ଗୋଟିଏ ଜାଗାରେ ବସି ରହୁଥିଲେ। ବାପା ବିଷ୍ଣୁ ଦାସ ବୟସର ଶେଷ ପାହାଚରେ ପାଦ ଦେଇଥିବା ବେଳେ ଦିବ୍ୟାଙ୍ଗ ଝିଅ ଭାରତୀକୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନ ଅତିବାହିତ ହେଉଥିଲା। ଠିକ୍ ଏହି ସମୟରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଏହି ଦୁଃଖଦ ଖବର ଜାଣିବା ପରେ ସହାୟତା ସହଯୋଗ ସହିତ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଖବର। ଖବର ପାଇ ସମାଜସେବୀ ଖଗେଶ୍ୱର ସ୍ୱାଇଁ ସହାୟତା ହାତ ବଢ଼ାଇଥିଲେ। ଆଜି ଦିବ୍ୟାଙ୍ଗ ଭାରତୀ ଦାସଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସ୍ଥାୟୀ ସଦସ୍ୟ ବାପି ଗୋଛାୟତ, ମୃତ୍ୟୁଞ୍ଜୟ ମହାନ୍ତି, ସୌମ୍ୟରଞ୍ଜନ ସାହୁ, ନିରୁପମା ଦାସ, ଧୁମାତ ପରିଚୟ ସମିତି ଦେବେ। ସଭ୍ୟ ରେଣୁଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା। ଆସିଥିଲେ କ'ଣ ପାଇଁ ଆଜି? କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ପଞ୍ଚାୟତ ମଠସାହି ଗ୍ରାମର ଏକ ଅସହାୟ ପରିବାର, ଯେଉଁ ପରିବାରରେ ପିତା ବିଷ୍ଣୁ ଦାସ ଏବଂ ତାଙ୍କ ଝିଅ ଭାରତୀ ଦାସ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ପିତା ବୟସର ଶେଷ ପାହାଚରେ ପାଦ ଦେଇଥିବା ବେଳେ ତାଙ୍କ ଘର ଚଳିବା ଅତ୍ୟନ୍ତ କଷ୍ଟକର ଏବଂ ଏହି ଦୁଃଖଦ ଖବର ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଜାଣିବା ପରେ ତାଙ୍କ ପାଇଁ ଏକ ମାସର ରାସନ ସାମଗ୍ରୀ ଓ କିଛି ଅର୍ଥରାଶି 5 ସେପ୍ଟେମ୍ବର ତାରିଖ ଦିନ ସହାୟତା ପ୍ରଦାନ କରିଥିଲେ। ଏହି ଅସହାୟ ଦୁଃଖଦ ପରିବାର କେମିତି ଆଉ କିଛି ସାହାଯ୍ୟ ସହଯୋଗ ପାଇପାରିବ, ନ୍ୟୁଜ୍ ମାଧ୍ୟମରେ ସମସ୍ତ ଖବର ମାଧ୍ୟମରେ ଖବର ପ୍ରଚାର କରିଥିଲେ, ପ୍ରସାରିତ କରିଥିଲେ ଏବଂ ସେଇ ଖବର ଦ୍ୱାରା କିଛି ସହୃଦୟ ବ୍ୟକ୍ତିମାନଙ୍କ ତରଫରୁ ଆଜି ତାଙ୍କୁ ଏକ ମିଳିଛି ଏବଂ ତାଙ୍କୁ ଯେଉଁଟି ପ୍ରଦାନ କରିଛନ୍ତି ଆମର ସହୃଦୟ ବ୍ୟକ୍ତି ଖଗେଶ୍ୱର ସ୍ୱାଇଁ, ତାଙ୍କ ଦ୍ୱାରା ଆଜି ଟ୍ରିସ୍ କରାଯାଇଛି ଏବଂ ଭାରତୀ ଦାସ, ଯିଏ ଶାରୀରିକ ଅକ୍ଷମ ଭିନ୍ନକ୍ଷମ, ଏହି ସାଇକେଲ ଦ୍ୱାରା ଚଳପ୍ରଚଳ କରିପାରିବେ ଏବଂ ଖଗେଶ୍ୱର ଭାଇଙ୍କୁ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ।